କିଛି ସମୟ ପରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ କରିବେ ସମ୍ବୋଧିତ। ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା, 100 କୋଟି ଟିକାକରଣରେ ଭାରତ ମାଇଲ୍ ଖୁଣ୍ଟ ଛୁଇଁବା ପ୍ରସଙ୍ଗରେ କହିପାରନ୍ତି ମୋଦି। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ପ୍ରଦୀପ ମାଝି, ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇଲେ ପ୍ରଦୀପ, ପୂର୍ବରୁ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ମମିତା ମେହର ମର୍ଡର ମାମଲା, ଭୋର 4ଟାରେ ହେଲା ପୁରା କ୍ରାଇମର ସିନ୍ ରିକ୍ରିଏସନ। ମମିତାଙ୍କୁ ହତ୍ୟା ପରେ କିପରି ପୋଡ଼ିଲା ଓ ପୋତିଲା ଡେମୋ ଦେଖାଇଲା ଅଭିଯୁକ୍ତ ଗୋବିନ୍ଦ। ଡିଆଇଜି ଓ ବଲାଙ୍ଗୀର ଏସ୍ପିଙ୍କ ଉପସ୍ଥିତିରେ ଡେମୋ। ମମିତାଙ୍କ ମୋବାଇଲରେ ମହାଲିଙ୍ଗ ମିଷ୍ଟ୍ରି, କୁଆଡ଼େ ଗଲା ମମିତାଙ୍କ ମୋବାଇଲ? ମୋବାଇଲରେ ଥିବା ଭିଡ଼ିଓ ପାଇଁ ହୋଇଛି କି ମର୍ଡର? ଡିଆଇଜି କହିଲେ ମୋବାଇଲ ଉପରେ ରହିଛି ନଜର। ପ୍ରଶ୍ନ, ଭିଡ଼ିଓରେ ଥିଲେ କି କ୍ୟାପ୍ଟେନ? ଜଳେଶ୍ୱରରୁ 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ବିଦ୍ୟାଧରପୁର ଗାଁରେ ବାଲେଶ୍ୱର ପୋଲିସର ସ୍ପେଶାଲ ଟିମ୍ର ଚଢ଼ାଉ, 3 ଗିରଫ। ରେଡ୍ ବେଳେ ପୋଲିସ ଗାଡ଼ିକୁ ଅଭିଯୁକ୍ତଙ୍କ ଢେଲାମାଡ଼।